देखो सिखोरे आपणंकु स्वागत। आजि मु आपणंक पई नै आसीछि देश विदेशर 30 टी मुख्य खबर। आपणंकु अनुरोध भिडियोटी को शेष जाय निश्चय देखिबे। भिडियोटी भलो लागिले याकु लाइक करिबे एवं आपणंक सांगमानंक सहित शेयर मध्ये करिबे। नंबर 1 बीजेपी हातरु खसिला झारखंड, जेएमएम कांग्रेस आरजेडी मेंटर बाजीमात। काम देलानी प्रधानमंत्री नरेन्द्र मोदी माराथन प्रचार, झारखंड में बीजेपी को जड़का करी क्षमता छड़े आणवे सक्षम होती जेएमएम कांग्रेस और आरजेडी मेंट। झारखंड विधानसभा 81 आसनु वर्तमान सुधा मिलता सूचना अनुजाई जेएमएम कांग्रेस और आरजेडी मेंट 47 आसन में जीति बेले बीजेपी 25, जेभीएम 3, एजेएसयू 2 और अन्य दल 4 आसन जीति। झारखंड में सरकार गठन पर मैजिक नंबर हो 41। जेएमएम नेतृत्वाधीन मेंट सपक्ष जनमत जा दलर कार्यकारी सभापति हेमंत सोरेन द्वितीय थर पर झारखंड मुख्यमंत्री हे। हेमंत सोरेन झारखंड जनता को धन्यवाद जनईंट। यह विजयपाई सोरेन आरजेडी अध्यक्ष लालू प्रसाद यादव एवं कांग्रेस अध्यक्ष सोनिया गांधी को धन्यवाद जनईंट। नंबर 2 डिसेंबर 31 सुधा पदोन्नति प्रक्रिया शेष करने को मुख्यमंत्री निर्देश। जिला विभाग मुख्य और राज्यस्तरीय समस्त सरकारी कार्यालय एवं विभाग पदोन्नति अपेक्षार अधिकारी और कर्मचारी पदोन्नति प्रक्रिया डिसेंबर 31 तारीख सुधा शेष कर जनवरी 1 तारीख सुधा पदोन्नति योग्य समस्त सरकारी कर्मचारी एवं अधिकारी पदोन्नति देवाई मुख्यमंत्री स्पष्ट निर्देश देते। डिसेंबर 31 तारीख संध्या सुधा ए संपर्क में अनुपालन मुख्य सचिव निकट को प्रेरण करने समस्त विभाग विभाग मुख्य और जिलापा निर्देश देते। पदोन्नति क्षेत्र में निम्न मध्यम वर्गर कर्मचारी क्षेत्र में होता अजथ विलंब हैरान हरकत तथा असाधु उपाय अवलंबन होता घटना रे मुख्यमंत्री नवीन पटनायक क्षोभ प्रकाश करने सहित यथसमय संपूर्ण सचेतार सह अधिकारी पदोन्नति दिजो बोली आग्रह प्रकाश कर। नंबर 3 देश में संकुचित होउची बीजेपी, विपद रे ब्रांड मोदी। देश में धीरे धीरे संकुचित होउची बीजेपी, मोदी डबल इंजन थ्योरी फेल। भारतीय जनता पार्टी झारखंड विधानसभा निर्वाचन में पराजित होई। विगत किसी वर्ष नरेंद्र मोदी चेहरा बीजेपी विजय हासिल ग्यारंटी बोली कहुला। झारखंड विधानसभा निर्वाचन में मोदी नाम से बीजेपी डंगा पारी हो पारा ना आउ काम देनी ब्रांड मोदी। मोदी लहर मध्य धीरे धीरे थमिबारे लगला। राज्य में शासन क्षमत बीजेपी को पछरे पकई एवं राज्य नूतन सरकार गठन कर जेएमएम कांग्रेस और आरजेडी मेंट। राजस्थान, मध्यप्रदेश, छत्तीसगढ़ और महाराष्ट्र पर पुणी आउ एक बड़ राज्य हाथ खसी जा। पाणीपाग सूचना, कमिब शीत, 25 राज्यर विभिन्न जिले में वर्षा संभावना। कमिब शीत, दक्षिण अभ्यंतरीण ओडिशार गोटे दुईट स्थान छड़ा राज्यर अन्य स्थान में तापमात्रा 2-3 डिग्री पर्यंत वृद्धि पाव। 25 तारीख बेलक राज्यर केतेक स्थान में वर्षा होवार संभावना रही भुवनेश्वर स्थित आंचलिक पाणीपाग विभाग पक्षर पूर्वानुमान। 28 तारीख परठ पागर सामान्य परिवर्तन आसिबो पाणीपाग पक्षर कहुई। गत 24 घंटा मध्य दारिंगबाड़ी राज्यर सर्वनिम्न तापमात्रा 7.5 डिग्री रेकर्ड कर फुलवाणी में 9.3, सोनपुर में 9.8, अनुगुल में 10, केन्दुझर 10.8, सुंदरगढ़ में 11, टिटलागड़े 11.1, बालेश्वर 11.3, कोरापुट में 12, संबलपुर में 12.4, भवानीपाटना 13 डिग्री, कटक 13.5 डिग्री रेकर्ड कर। नंबर 4 दादन रोकवाक आक्शन प्लां, जानुरी 5T और मो सरकार अधीन को आसव श्रम विभाग। दादन श्रमिक रोकवाक श्रम विभाग विभिन्न पदक्षेप मान ग्रहण करुंतु राज्य में दादन समस्या कम होवर ना नेना एणु किपर दादन रोक एने राज्य सरकार आक्शन प्लां प्रस्तुत कर। राज्य 11 जिला को दादन प्रबण जिला भाव चिह्नट कर जिला दलालों पर नजर रखी और धरापड़े दृढ़ कार्यानुषान नि। दादन श्रमिक मानी राज्य सरकार 5 राज्य हेल्प डेस्क खोली। 5 राज्य है दिल्ली, आंध्रप्रदेश, कर्णाटक, तमिलनाडु और तेलंगाना। अन्य राज्य हेल्प डेस्क खोलिबाको राज्य सरकार योजना करुथिबा जना पड़ी। एथिसहित 2020 जनवरी 5T एवं मो सरकार अधीन को श्रम विभाग आसिबो विभाग मंत्री सुशांत सिंह सूचना देछंती। एथिपई श्रम विभाग समस्त जिला श्रम अधिकारी सूचना देछंती। नंबर 5 नागरिकता संशोधन आईन को नहीं कांग्रेस प्रतिवाद। नागरिकता संशोधन आईन को नहीं तेजी राजनीति। प्रतिवाद रे कांग्रेस राजघाट रे सत्याग्रह करथिया बेले बीजेपी पश्चिमबंगरे करिछि समर्थन राली। केन्द्र सरकार विरोध में बर्षिछन्ति सोनिया समेत कांग्रेस वरिष्ठ नेता। राजघाट रे सत्याग्रह बसिछन्ति दलर तुंग नेता। कांग्रेस एकता पई सत्याग्रह रे शामिल होइछन्ती दलर हेवीवेट नेता। अहिंसा स्थल में संविधान पढ़िछन्ती कांग्रेस अध्यक्ष सोनिया गांधी, उपाध्यक्ष राहुल गांधी और पूर्वतन प्रधानमंत्री मनमोहन सिंह। आउ केन्द्र सरकारक नुआ आईन को निज राज्य में लागू करिवे नाही बोली सीधासळख मना करिदैछन्ती मध्यप्रदेश मुख्यमंत्री कमलनाथ एवं राजस्थान मुख्यमंत्री अशोक गेहलोत। नागरिकता संशोधन आईन आसिबा परे इहार प्रतिवाद रे सारा देश में हिंसात्मक प्रतिवाद जारी रहिछि। एपरिकि हिंसा अड़ेबाक जाय पुलिस गुड़ी रे 22 जन मृत्यु होइ सारिलानी। नंबर 6 लालगढ़ पुलिस बड़ सफलता, 250 माओ समर्थकों आत्मसमर्पण।
ମାଲକାନଗିରି ଜିଲ୍ଲାର ଲାଲଗଡ଼ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ଅଡ୍ଡାସ୍ଥଳୀ କୁହାଯାଉଥିବା ଦୁର୍ଗମ ମାଥିଲି ଥାନା ଅନ୍ତର୍ଗତ ମହୁପଦାଠାରେ ଆତ୍ମସମର୍ପଣ ଶିବିର ଆୟୋଜନ କରିଥିଲା। ମାଥିଲି ଥାନା ଆଇଏସି ଜନ୍ ଖୁଜୁରଙ୍କ ନିକଟରେ 250 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ନକ୍ସଲଙ୍କ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ମାଓ ହାତ ଛାଡ଼ିଥିବା ସମର୍ଥକ ପୁଲିସର ସୁରକ୍ଷା ଲୋଡ଼ିଛନ୍ତି। ପୂର୍ବରୁ ମାଓବାଦୀମାନେ ମହୁପଦଠାରେ ଥିବା ପୁଲିସ ଫାଣ୍ଡିକୁ ଉଡ଼େଇ ଦେଇଥିଲେ। ସେବେଠାରୁ 10 ବର୍ଷ ହେବ ମହୁପଦରେ ଲାଲ ଆତଙ୍କ ରାଜୁତି କରିଥିଲା। କିଛି ମାସ ହେବ ମହୁପଦଠାରେ ପୁନର୍ବାର ପୁଲିସ କ୍ୟାମ୍ପ ହେବା ପରେ ଧୀରେ ଧୀରେ ନକ୍ସଲଙ୍କ ଦୌରାତ୍ମ୍ୟ କମିବାରେ ଲାଗିଥିଲା। ଉନ୍ନୟନ କାମରେ ସହଯୋଗ କରିବା ସହିତ ଆତ୍ମସମର୍ପଣକାରୀ ପୁଲିସର ସୁରକ୍ଷା ଲୋଡ଼ିଛନ୍ତି। ଏହାସହ ପୁଲିସ ମଧ୍ୟ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦେବ ବୋଲି ଲୋକଙ୍କୁ ଭରସା ଦେଇଛି। ନମ୍ବର 7 NRCକୁ ଆନ୍ଧ୍ରପ୍ରଦେଶର ନାଁ। ସଂସଦରେ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ ଏନ୍ଆର୍ସି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଓଡ଼ିଶା ଓ ବିହାର ପରେ ଆନ୍ଧ୍ରପ୍ରଦେଶ ମଧ୍ୟ କେନ୍ଦ୍ର ସରକାର ଆଣିବାକୁ ଥିବା ଏନ୍ଆର୍ସିକୁ ବିରୋଧ କରିଛି। ଏ ସମ୍ପର୍କରେ ଖୋଦ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସୂଚନା ଦେଇ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଆମ ସରକାର କେବେ ହେଲେ ଏନ୍ଆର୍ସି ଲାଗୁ କରିବାକୁ ଅନୁମତି ଦେବ ନାହିଁ। ଆମେ ଏଠାରେ ଏନ୍ଆର୍ସିକୁ ଲାଗୁ କରିବୁ ନାହିଁ, ଆମେ ଏନ୍ଆର୍ସିକୁ ବିରୋଧ କରିବୁ। ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀ ଅଜମତ ବାସା ଶେଖ ମଧ୍ୟ ଏନ୍ଆର୍ସିକୁ ବିରୋଧ କରିଥିଲେ। ସେ ଜଣେ ସଂଖ୍ୟାଲଘୁ, ସେ ମୋ ଅଜାଣତରେ ଏନ୍ଆର୍ସି ଉପରେ ବୟାନ ଦେଇଥିଲେ, ଏବେ ମୁଁ ବି ତାଙ୍କୁ ସମର୍ଥନ କରୁଛି। ଆମେ ଆମ କଥାରେ ସ୍ଥିର ରହିବୁ, ଏନ୍ଆର୍ସିକୁ ସବୁ ପ୍ଲାଟଫର୍ମରେ ବିରୋଧ କରିବୁ। ନମ୍ବର 8 CAA ସପକ୍ଷରେ କୋଲକାତାରେ ଜେପି ନଡ୍ଡାଙ୍କ ରାଲି। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ ଜଣାଇ କୋଲକାତାରେ ରାଲି କରିଛନ୍ତି ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ସୋମବାର ଜେପି ନଡ୍ଡା କୋଲକାତାରେ ପହଞ୍ଚିବା ପରେ ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ନଡ୍ଡା ଏକ ବିଶାଳ ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଏହି ରାଲିର ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ନଡ୍ଡା ଲୋକମାନଙ୍କୁ ନାଗରିକତା ସଂଶୋଧନ ଆଇନ ବିଷୟରେ ସୂଚନା ଦେବା ସହ ଲୋକମାନଙ୍କୁ ହିଂସା ନକରି ଆଇନ କ'ଣ ଭଲ ଭାବେ ବୁଝିବାକୁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ, ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକମାନଙ୍କ ମନରେ ଥିବା ଭ୍ରମଧାରଣା ଦୂର କରିବା ପାଇଁ ବିଜେପି 10 ଦିନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି। ଦେଶର ବିଭିନ୍ନ ସ୍ଥାନରେ କିଛି ଲୋକ ଏହାକୁ ବିରୋଧ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଜନସଚେତନତାମୂଳକ ରାଲି କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 9 ମୁକ୍ତ ହେଲେ ଜଳଦସ୍ୟୁଙ୍କ ଦ୍ୱାରା ଅପହୃତ 18 ଭାରତୀୟ। ନାଇଜେରିଆ ଉପକୂଳରେ ହଂକଂର ଏକ ଜାହାଜରୁ ଜଳଦସ୍ୟୁଙ୍କ ଦ୍ୱାରା ଅପହୃତ ହୋଇଥିବା 8 ଜଣ ଭାରତୀୟଙ୍କୁ ମୁକ୍ତ କରାଯାଇଛି। ଡିସେମ୍ବର 3ରେ ଅପହରଣ ପରେ ଏହି ଭାରତୀୟମାନଙ୍କୁ ସମ୍ପୃକ୍ତ ଜଳଦସ୍ୟୁମାନେ ନାଇଜେରିଆରେ ରଖିଥିଲେ। ସେଠାରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତ ଏହି ବିଷୟ ଟ୍ୱିଟ୍ କରି ଜଣାଇଛନ୍ତି। ଭାରତର ଉଚ୍ଚାୟୁକ୍ତ ମୁଣ୍ଡ ଜାମିନ ଥିବା ଏହି ଭାରତୀୟଙ୍କ ମୁକ୍ତି ପାଇଁ ସେଠା କର୍ତ୍ତୃପକ୍ଷ, ନୌବାହିନୀ ଏବଂ ସମ୍ପୃକ୍ତ ଜାହାଜ ଚଳାଚଳ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା ପରେ ନିରାପଦ ଭାବେ ସେମାନେ ମୁକ୍ତ ହୋଇଛନ୍ତି। ଭାରତୀୟଙ୍କ ମୁକ୍ତ ହେବା ପରେ ଉଚ୍ଚାୟୁକ୍ତ ସମସ୍ତ ପକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କୁ ଶୀଘ୍ର ଭାରତ ଅଣାଯିବାର ବ୍ୟବସ୍ଥା କରାଯିବ। ଅପହୃତ 19 ଜଣଙ୍କ ମଧ୍ୟରୁ 18 ଜଣ ଭାରତୀୟ ଥିଲେ। ନମ୍ବର 10 ସାମ୍ବାଦିକ ଖସୋଗିଙ୍କ ହତ୍ୟା ମାମଲାରେ 5 ଜଣଙ୍କୁ ମୃତ୍ୟୁଦଣ୍ଡ। ସାଉଦି ଆରବ ଦୂତାବାସରେ ଘଟିଥିବା ବିଶ୍ୱବିଖ୍ୟାତ ସାମ୍ବାଦିକ ଜମାଲ ଖସୋଗିଙ୍କୁ ହତ୍ୟା କରିବା ଘଟଣାରେ 5 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ତେବେ ଶୁଣାଣି ବେଳେ 2 ଜଣ ବରିଷ୍ଠ ତଦନ୍ତକାରୀଙ୍କୁ କୋର୍ଟ ଭର୍ସନା କରିଛନ୍ତି। ସାଉଦି ଆରବର ସରକାରୀ ଓକିଲ କହିଛନ୍ତି, ସାମ୍ବାଦିକ ଜମାଲଙ୍କୁ ହତ୍ୟା କରିବା ଘଟଣାରେ ସିଧାସଳଖ ସମ୍ପର୍କ ରଖିଥିବା 5 ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲାରେ 11 ଜଣଙ୍କ ନାଁରେ ମାମଲା ଚାଲିଥିଲା। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ 3 ଜଣଙ୍କୁ 24 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ମିଳିଛି। ସେହିପରି ଅନ୍ୟମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଖସୋଗି ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର କଟ୍ଟର ସମାଲୋଚକ ଥିଲେ। ଗତବର୍ଷ ଅକ୍ଟୋବର 2 ତାରିଖରେ ତାଙ୍କୁ ଇସ୍ତାନବୁଲଠାରେ ଥିବା ସାଉଦି ଦୂତାବାସରେ ହତ୍ୟା କରାଯାଇଥିଲା। ଇସ୍ତାନବୁଲରେ ଥିବା ସାଉଦି ଦୂତାବାସକୁ ସେ ଯାଇଥିବା ବେଳେ ମୃତ ମରାମରିରୁ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 11 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଶ୍ରେଷ୍ଠ ଅଭିନେତା ବିକି କୌଶଲ ଆୟୁଷ୍ମାନ ଖୁରାନା। 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅନ୍ଧାଧୁନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଭାବେ ଆୟୁଷ୍ମାନ ଖୁରାନା ଓ ବିକି କୌଶଲଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଫିଲ୍ମ ପଦ୍ମାବତ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସଞ୍ଜୟ ଲୀଳା ଭଂସାଲୀଙ୍କୁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସାଉଥ୍ ଫିଲ୍ମ ମହାନତୀ ପାଇଁ କୀର୍ତ୍ତି ସୁରେଶଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଅକ୍ଷୟ କୁମାରଙ୍କ ଫିଲ୍ମ ପ୍ୟାଡ୍ମେଣ୍ଟ ଶ୍ରେଷ୍ଠ ସାମାଜିକ ଚଳଚ୍ଚିତ୍ର ଭାବେ ସମ୍ମାନ ପାଇଛି। କଣ୍ଠଶିଳ୍ପୀ ଅରିଜିତ ସିଂଙ୍କୁ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର ମିଳିଛି ଏବଂ ଶ୍ରେଷ୍ଠ ଗୀତ ଭାବେ ପଦ୍ମବତର ବନ୍ଦେ ଦିଲ୍ ଗୀତକୁ ପୁରସ୍କାର ମିଳିଛି। ଅନ୍ୟପଟେ ଅମିତାଭ ବଚ୍ଚନଙ୍କୁ ମିଳିଛି ଦାଦାସାହେବ ଫାଲ୍କେ ସମ୍ମାନ, ହେଲେ ଅସୁସ୍ଥତା କାରଣରୁ ଅମିତାଭ ଜାତୀୟ ପୁରସ୍କାର ଉତ୍ସବରେ ଯୋଗ ଦେଇପାରିଲେ ନାହିଁ। ଏନେଇ ସେ ଟ୍ୱିଟ୍ ମଧ୍ୟ କରିଥିଲେ। ନମ୍ବର 12 କୁନ୍ଦୁଲି ଗଣବଳାତ୍କାର ଘଟଣା, ହାଇକୋର୍ଟରେ ରିପୋର୍ଟ ଦାଖଲ କଲା SIT।
କୁନ୍ଦୁଲି ଗଣବଳାତ୍କାର ଓ ମୃତ୍ୟୁ ମାମଲାରେ ସୋମବାର ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ରିପୋର୍ଟ ଦାଖଲ ପରେ ହାଇକୋର୍ଟ ଉକ୍ତ ମାମଲାର ଅନ୍ତ ଘଟାଇବା ସହିତ ଟ୍ରାଏଲ୍ କୋର୍ଟରେ ମଧ୍ୟ ଉକ୍ତ ରିପୋର୍ଟକୁ ଦାଖଲ କରିବାକୁ ଏସ୍ଆଇଟିକୁ ଆଦେଶ ଦେଇଛନ୍ତି। ସେହିପରି ଆବେଦନକାରୀଙ୍କର ଯଦି କିଛି ଆପତ୍ତି ଥାଏ ତେବେ ସେ ତଳକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଦାବି କରି ମୃତ ପୀଡ଼ିତାଙ୍କ ମା ଓ ପୂର୍ବତନ ଏମ୍ପି ଖାରବେଳ ସ୍ୱାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସିବିଆଇ ତଦନ୍ତ କରିବାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ ମାମଲାର ତଦନ୍ତ ନିମନ୍ତେ ଏସ୍ଆଇଟି ଗଠନ କରିଥିଲେ। ନମ୍ବର 13, ଦିଲ୍ଲୀ କପଡ଼ା ଗୋଦାମରେ ଲାଗିଲା ନିଆଁ, 9 ମୃତ। ଚଳିତ ବର୍ଷ ନିଆଁ ଯେମିତି ଦିଲ୍ଲୀର ପିଛା ଛାଡ଼ୁନି, ପୁଣି ଥରେ ରବିବାର ବିଳମ୍ବିତ ରାତିରେ କରାରି ଅଞ୍ଚଳରେ ଥିବା ଏକ କପଡ଼ା ଗୋଦାମରେ ନିଆଁ ଲାଗିଯିବା ଫଳରେ ଏପର୍ଯ୍ୟନ୍ତ ଏଥିରେ 3 ଶିଶୁଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆହତଙ୍କୁ ଚିକିତ୍ସା ପାଇଁ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଏହା ସହ ଆହତଙ୍କୁ 1 ଲକ୍ଷ ଟଙ୍କା ଓ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଜୈନ। ନମ୍ବର 14, ଇଣ୍ଡିଗୋ ଆଣିଲା ସେଲ୍, 899 ଟଙ୍କାରେ ଘରୋଇ ରୁଟ୍ରେ ବିମାନ ଯାତ୍ରା। ଖ୍ରୀଷ୍ଟମାସ ଏବଂ ନୂଆବର୍ଷର ଖାସ୍ ମୌକରେ ଦେଶର ସବୁଠୁ ବଡ଼ ଘରୋଇ ଏୟାରଲାଇନ୍ କମ୍ପାନୀ ଇଣ୍ଡିଗୋ 4 ଦିନର ସେଲ୍ ଘୋଷଣା କରିଛି। କମ୍ପାନୀ କିଛି ବଛବଚ ଘରୋଇ ରୁଟ୍ରେ 899 ଟଙ୍କାରେ ପ୍ଲେନ୍ ଯାତ୍ରାର ମୌକା ଦେଉଛି। ଏଠି ଅନ୍ତରାଷ୍ଟ୍ରୀୟ ଉଡ଼ାଣ ପାଇଁ 2999 ଟଙ୍କାରେ ଟିକେଟ୍ ବୁକ୍ କରାଯାଇପାରିବ। କମ୍ପାନୀର ୱେବ୍ସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଏହି ସେଲ୍ ସୋମବାର 23 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି ଏବଂ ଏହା 26 ଡିସେମ୍ବର ରାତି 11:59 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଯାତ୍ରୀମାନେ ବୁକ୍ କରିଥିବା ଟିକେଟ୍ ଉପରେ 15 ଜାନୁଆରୀରୁ 15 ଏପ୍ରିଲ 2020 ପର୍ଯ୍ୟନ୍ତ ଯାତ୍ରା କରିପାରିବେ। କମ୍ପାନୀ କହିଛି ଏହି ଅଫର୍ରେ ବହୁ ସୀମିତ ମାତ୍ରାରେ ସିଟ୍ ଉପଲବ୍ଧ ରହିଛି। ଏଥିପାଇଁ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ଯାତ୍ରୀମାନଙ୍କୁ ରିହାତିରେ ଟିକେଟ୍ ବୁକ୍ କରିବାକୁ ଅନୁମତି ମିଳିବ। ନମ୍ବର 15, ଆର୍ବିଆଇରେ 900 ପଦ ପାଇଁ ହେଉଛି ନିଯୁକ୍ତି, କରନ୍ତୁ ଆବେଦନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 926 ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତି କରାଯିବ। ଆସେହି ପ୍ରାର୍ଥୀ ଅନ୍ତିମ ତାରିଖ ପୂର୍ବରୁ ଆବେଦନ କରିଦିଅନ୍ତୁ। ପଦର ବିବରଣୀ ସହାୟକ ଆସିଷ୍ଟାଣ୍ଟ, ପଦର ସଂଖ୍ୟା 926, ଶିକ୍ଷାଗତ ଯୋଗ୍ୟତା ଆବେଦନକାରୀ ଅତିକମ୍ରେ 50% କୌଣସି ବି ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ସହ ପିସିରେ ୱାର୍ଡ ପ୍ରୋସେସିଂ ଜ୍ଞାନ ରହିଥିବା ଅତ୍ୟନ୍ତ ଆବଶ୍ୟକ। ବୟସ ସୀମା, ଆବେଦନକାରୀଙ୍କ ନ୍ୟୁନତମ ବୟସ 20 ବର୍ଷ ଏବଂ ଅଧିକତମ ବୟସ 28 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଆବେଦନ ଶୁଳ୍କ, ଜେନେରାଲ ଓବିସି ପାଇଁ 450, SC/ST ଆବେଦନକାରୀଙ୍କ ପାଇଁ 50 ଟଙ୍କା। ଆବେଦନ ଶୁଳ୍କ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପରୀକ୍ଷା ଶୁଳ୍କର ପେମେଣ୍ଟ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ କରିବାର ପ୍ରାରମ୍ଭିକ ତାରିଖ 23 ଡିସେମ୍ବର 2019, ଶେଷ ତାରିଖ 16 ଜାନୁଆରୀ 2020। ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷା ତାରିଖ 14 ଏବଂ 15 ଫେବୃଆରୀ 2020। ଅନଲାଇନ୍ ମେନ୍ ପରୀକ୍ଷା ମାର୍ଚ୍ଚ 2020। ଚୟନ ପ୍ରକ୍ରିୟା, ଚୟନ କରାଯିବାର ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷା, ଅନଲାଇନ୍ ମୁଖ୍ୟ ପରୀକ୍ଷା ଏବଂ ଭାଷା ପ୍ରବୀଣତା ଉପରେ ଆଧାରିତ। ନମ୍ବର 16, CAA ବିରୋଧୀ ବିଜ୍ଞାପନ ଉପରେ ରୋକ୍ ଲଗାଇଲେ କୋଲକାତା ହାଇକୋର୍ଟ। ଯେଉଁ ବିଜ୍ଞାପନଗୁଡ଼ିକରେ ପଶ୍ଚିମବଙ୍ଗ ନାଗରିକତା ସଂଶୋଧନ ଆଇନ ଓ NRC ଲାଗୁ କରିବ ନାହିଁ ବୋଲି ଲେଖାଯାଇଛି ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ କାଲି କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ TBN ରାଧାକ୍ରିଷ୍ଣନଙ୍କୁ ନେଇ ଗଠିତ ଡିଭିଜନାଲ ବେଞ୍ଚ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ CAA ଓ NRCକୁ ଲାଗୁ କରାଯିବ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବିଜ୍ଞାପନ ବିରୋଧରେ ଆଗତ ଏକାଧିକ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ଆମେ ନୂଆ ନାଗରିକତା ଆଇନ ଓ NRC ପଶ୍ଚିମବଙ୍ଗରେ ଲାଗୁ କରିବାକୁ ଦେବୁନାହିଁ। ଗୋଟିପଟେ ବିଜେପି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସାରା ଦେଶରେ NRC ଲାଗୁ କରିବାକୁ ଦମ୍ଭକ୍ତି କରୁଥିବା ବେଳେ ମମତା କେନ୍ଦ୍ର ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ବିଭିନ୍ନ ଗଣମାଧ୍ୟମରେ NRC ଓ CAA ଲାଗୁ କରାଯିବ ନାହିଁ ବୋଲି ବିଜ୍ଞାପନ ଛପାଯାଇଥିଲା। ନମ୍ବର 17, କ୍ୱିକ୍ ରିଆକ୍ସନ ସର୍ଫେସ୍ ଟୁ ଏୟାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ QRSAM କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଚାନ୍ଦିପୁର ଘାଟି 3 ନମ୍ବର ଲଞ୍ଚ ପ୍ୟାଡ୍ରୁ 11:39 ପରୀକ୍ଷଣ କରାଯାଇଛି। QRSAM କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଛି। ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଥିବା ସୂଚନା ମିଳିଛି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର କ୍ୱିକ୍ ରିଆକ୍ସନ ସର୍ଫେସ୍ ଟୁ ଏୟାର ମିଜାଇଲ୍ ସଫଳତାର ସହିତ ଲକ୍ଷ୍ୟଭେଦ କରିଥିଲା। ଏହି କ୍ଷେପଣାସ୍ତ୍ରଟି ଯେକୌଣସି ସ୍ଥାନରୁ ମୋବାଇଲ୍ ଲଞ୍ଚର ସାହାଯ୍ୟରେ ଶତ୍ରୁପକ୍ଷର ଟ୍ୟାଙ୍କ, ଯୁଦ୍ଧ ବିମାନ ଓ ଅନ୍ୟ ଲକ୍ଷ୍ୟକୁ ଧ୍ୱଂସ କରିପାରିବ ବୋଲି କୁହାଯାଉଛି। ଭାରତ ସରକାରଙ୍କ DRDO, ଭାରତ ଇଲେକ୍ଟ୍ରୋନିକ୍ସ ଓ ଭାରତ ଡାଇନାମିକ୍ସର ସହାୟତାରେ ଏହି କ୍ଷେପଣାସ୍ତ୍ରର ବିକାଶ କରିଛି। ନମ୍ବର 18, ମେଜର ଅନୁପ ମିଶ୍ରାଙ୍କୁ ସମ୍ମାନିତ କଲେ ସେନାଧ୍ୟକ୍ଷ। ଭାରତୀୟ ବାୟୁସେନାର ମେଜର ଅନୁପ ମିଶ୍ରାଙ୍କୁ ଆର୍ମି ଡିଜାଇନ୍ ବ୍ୟୁରୋ ଏକ୍ସେଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ସୋମବାର ସେନା ମୁଖ୍ୟ ବିପିନ ରାୱତ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ମେଜର ମିଶ୍ରା ସ୍ୱଦେଶୀ ସର୍ବତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ନିର୍ମାଣ କରିଥିଲେ, ଯାହା ସ୍ନାଇପର ରାଇଫଲ୍ରୁ ବାହାରୁଥିବା ଗୁଡ଼ିରୁ ସୁରକ୍ଷା ପ୍ରଦାନ କରିପାରିବ। ସୂଚନାଯୋଗ୍ୟ, ନିୟନ୍ତ୍ରଣ ରେଖା ଓ କାଶ୍ମୀର ଘାଟିରେ ଲଗାତାର ଭାବେ ସ୍ନାଇପର ଘଟଣା ଘଟିବା ପରେ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନମ୍ବର 19, ନାସିକ ରେଳ ଷ୍ଟେସନରେ ଆରମ୍ଭ ହେଲା ଅକ୍ସିଜେନ୍ ପାର୍ଲର।
ମହାରାଷ୍ଟ୍ର ନାସିକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ଅକ୍ସିଜେନ୍ ପାର୍ଲର ଶୁଭାରମ୍ଭ କରାଯାଇଛି। ଦେଶର ପ୍ରଥମ ରେଳ ଷ୍ଟେସନ ଭାବେ ଏଠାରେ ଏଭଳି କରାଯାଇଥିବା କୁହାଯାଉଛି। 10 ବର୍ଗଫୁଟ ପରିମିତ ଅଞ୍ଚଳରେ ଫୁଲକୁଣ୍ଡରେ ଗଛ ଲଗାଯାଇଛି। ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ ଅନୁରୋଧ କ୍ରମେ ଏପରି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ରେଳ ଷ୍ଟେସନରେ 1500 ଗଛ ରଖାଯାଇଛି। ଏହା ବାୟୁ ପ୍ରଦୂଷଣ କମ୍ କରିବାରେ ସହାୟକ ହେବ ବୋଲି ଷ୍ଟେସନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏନେଇ ନାସାରେ 1999 ଏକ ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନ ରିପୋର୍ଟ ଆଧାରରେ ରେଳ ଷ୍ଟେସନରେ ଏପରି କରାଯିବା ପାଇଁ ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଅନୁରୋଧ କରାଯାଇଥିଲା। 20 4 ଦଶନ୍ଧି ପରେ କ୍ୟୁବାରେ ପ୍ରଥମ ପ୍ରଧାନମନ୍ତ୍ରୀ। ଦୀର୍ଘ 4 ଦଶନ୍ଧି ପରେ କ୍ୟୁବାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମାନୁଏଲ ମାରୋରୋ କ୍ରୁଜ୍ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କାନେଲ ପ୍ରଧାନମନ୍ତ୍ରୀ ଭାବେ ମାନୁଏଲଙ୍କ ନାମ ଘୋଷଣା କରିଛନ୍ତି। କ୍ୟୁବା ଅର୍ଥନୀତିରେ ପର୍ଯ୍ୟଟନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବେଳେ ମାରେରୋ 16 ବର୍ଷ ହେଲା ଏହି ମନ୍ତ୍ରଣାଳୟ ଦାୟିତ୍ୱରେ ରହିଥିଲେ। ବିଦେଶୀ ନିବେଶକଙ୍କ ସହ ବୁଝାମଣା କରିବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। 1968 1976 ପର୍ଯ୍ୟନ୍ତ ଫିଡେଲ କାଷ୍ଟ୍ରୋ କ୍ୟୁବା ପ୍ରଧାନମନ୍ତ୍ରୀ ଥିଲେ। ସମ୍ବିଧାନ ସଂଶୋଧନ ପରେ କାଷ୍ଟ୍ରୋଙ୍କୁ ରାଷ୍ଟ୍ରପତି କରାଯିବା ସହ ପ୍ରଧାନମନ୍ତ୍ରୀ ପଦ ଉଠାଇ ଦିଆଯାଇଥିଲା। ଚଳିତ ବର୍ଷ ନୂଆ ସମ୍ବିଧାନରେ ରାଷ୍ଟ୍ରପତିଙ୍କ କ୍ଷମତାକୁ ଭାଗ କରାଯାଇ ମୁଗୁଏଲଙ୍କୁ ରାଷ୍ଟ୍ରପତି କରାଯିବା ସହ ନୂତନ ଭାବେ ପ୍ରଧାନମନ୍ତ୍ରୀ ପଦ ସୃଷ୍ଟି କରାଯାଇଥିଲା। 21 ସେବା ଯୋଗାଇବ ସେଟିଆ ଭୁବନେଶ୍ୱର .me ମିଳିବ ପାର୍କଠାରୁ ଐତିହ୍ୟସ୍ଥଳ ଯାଏଁ ତଥ୍ୟ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକ କିମ୍ବା ସହରରେ ରହୁଥିବା ବାସିନ୍ଦାଙ୍କୁ ଆଉ ପାର୍କ କିମ୍ବା ଐତିହ୍ୟସ୍ଥଳ ଖୋଜିବାକୁ ପଡ଼ିବନି। ସହରର ଯେକୌଣସି ସ୍ଥାନ ବିଷୟରେ ସୂଚନା ଦେବା ପାଇଁ ସ୍ମାର୍ଟ ସିଟି ପକ୍ଷରୁ ଏକ ସିଟି ମୋବାଇଲ ଫୋନ୍ ଆପ୍ ଭୁବନେଶ୍ୱର .me ପ୍ରସ୍ତୁତ ହୋଇଛି। ଏହି ଆପ୍ ମାଧ୍ୟମରେ ଲୋକେ ପାର୍କଗୁଡ଼ିକର ରେଟିଂ ସହ ମତାମତ ଦେଇପାରିବେ। ଏହାଦ୍ୱାରା କେଉଁ ପାର୍କରେ କ'ଣ ସମସ୍ୟା ରହିଛି ତାହା ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ରବିବାର ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପ୍ରଥମ ସହର ଭାବେ ଭୁବନେଶ୍ୱରରେ ଏହି ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସ୍ମାର୍ଟ ସିଟିଗୁଡ଼ିକରେ ଏପରି ଆପ୍ ଓ ବ୍ୟବସ୍ଥା ପ୍ରଚଳନ କରାଯିବ। ସହରକୁ ଆସୁଥିବା ଅତିଥି ବା ସହରର ନାଗରିକଙ୍କୁ ପାର୍କର ଅବସ୍ଥିତି ବିଷୟରେ ଜଣାଇବା ସହ ଏଠାରେ ଥିବା ମୌଳିକ ସୁବିଧା ସମ୍ବନ୍ଧରେ ଏହି ଆପ୍ରେ ସୂଚନା ମିଳିବ। 22 ବରଫ ଚାଦର ତଳେ ଜମ୍ମୁ କାଶ୍ମୀର, ମଜା ନେଉଛନ୍ତି ପର୍ଯ୍ୟଟକ। ବରଫ ଚାଦର ତଳେ ଘୋଡ଼େଇ ହୋଇଛି ଜମ୍ମୁ କାଶ୍ମୀର, ଏହାର ମଜା ନେଉଛନ୍ତି ଦେଶ ବିଦେଶରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ। ଭୂସ୍ୱର୍ଗ କାଶ୍ମୀରରେ ବରଫର ବର୍ଷାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଗୋଟିଏପଟେ ପର୍ଯ୍ୟଟକ କାଶ୍ମୀରର ମଜା ନେଉଥିଲା ବେଳେ ଅନ୍ୟପଟେ ଭୂସ୍ଖଳନ ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଲଗାତାର ବରଫ ବର୍ଷା ଯୋଗୁଁ କାଶ୍ମୀରରେ ଯାତାୟାତରେ ସମସ୍ୟା ଉପୁଜିଛି। ଜମ୍ମୁ ଶ୍ରୀନଗର ହାଇୱେରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଗତ 24 ଘଣ୍ଟା ମଧ୍ୟରେ 5 ଡିଗ୍ରୀ ପାରଦ କମିଥିବାରୁ ଶୀତର ପ୍ରକୋପ ଆହୁରି ବଢ଼ିବ, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। 23 26 ଡିସେମ୍ବର ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 26 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଆଉ ଏହି ଦିନ ସଂଗଠିତ ହେବ ଏକ ବିରଳ ତଥା ସୁନ୍ଦର ବଳୟ ସୂର୍ଯ୍ୟପରାଗ। ପୌଷମାଖ କୃଷ୍ଣପକ୍ଷ ତିଥିରେ ପଡ଼ୁଥିବାରୁ ଏହି ସୂର୍ଯ୍ୟପରାଗ ବୃତ୍ତକାର ହେବ। ଏହା ପୂର୍ଣ୍ଣଗ୍ରାସ ନୁହେଁ, ବରଂ ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ମହାଜାଗତିକ ଘଟଣାଟି ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ସମଗ୍ର ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ। ଓଡ଼ିଶାବାସୀଙ୍କ ପାଇଁ ସକାଳ 8:20ରେ ଆରମ୍ଭ ହୋଇ ଦିନ 11:28 ସମୟରେ ଶେଷ ହେବ। ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ ସକାଳ 9:46 ସମୟରେ, ସେତେବେଳେ ଚନ୍ଦ୍ର ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଏହା ଅଦାଖଣ୍ଡିଆ ଦେଖାଯିବ। ତେବେ ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 216 ଦିନରେ 300 ଲୋକୋମୋଟିଭ୍ର ଇଞ୍ଜିନ୍ ନିର୍ମାଣ। ଟ୍ରେନ୍ ଇଞ୍ଜିନ୍ ତିଆରି କରୁଥିବା ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍ ଶନିବାର ଆଉ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ଚଳିତ ଆର୍ଥିକ ବର୍ଷରେ CLW 216 ଦିନରେ 300 ଲୋକୋମୋଟିଭ୍ ଇଞ୍ଜିନ୍ ତିଆରି କରିପାରିଛି। ଶେଷ 100ଟି ଲୋକୋମୋଟିଭ୍ ତିଆରି ଲାଗି ମାତ୍ର 58 ଦିନ ଲାଗିଥିଲା, ଯାହା ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। 300ତମ ଇଞ୍ଜିନ୍କୁ ରେଳ ମହାପ୍ରବନ୍ଧକ ପ୍ରବୀଣ କୁମାର ମିଶ୍ର ସନ୍ଧ୍ୟାରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍ ହେଉଛି ବିଶ୍ୱର ବଡ଼ ରେଳ ଇଞ୍ଜିନ୍ ପ୍ରସ୍ତୁତକାରୀ କାରଖାନା। 1950ରେ ପଶ୍ଚିମବଙ୍ଗର ଆସନସୋଲଠାରେ ଏହି ଇଞ୍ଜିନ୍ ତିଆରି କାରଖାନା ସ୍ଥାପନ ହୋଇଥିଲା। ଭାରତୀୟ ରେଳପଥରେ ପରିଚାଳନା କରାଯାଉଥିବା ପାଖାପାଖି ସମସ୍ତ ବିଦ୍ୟୁତ୍ ଚାଳିତ ଇଞ୍ଜିନ୍ ଏଠାରେ ତିଆରି କରାଯାଇଥାଏ। ଗତ 2018-19 ଆର୍ଥିକ ବର୍ଷରେ CLW 402 ଲୋକୋମୋଟିଭ୍ ତିଆରି କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। 25 ଆଗାମୀ 2020 ଓ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ନୂଆବର୍ଷ 2020 ଜାନୁଆରୀରେ ଭାରତ ଶ୍ରୀଲଙ୍କା ବିପକ୍ଷରେ 2020 ଓ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ। ଉଭୟ ସିରିଜ୍ ଭାରତରେ ଖେଳାଯିବ। ଉଭୟ ସିରିଜ୍ ପାଇଁ ସୋମବାର ଭାରତୀୟ ଦଳ ଘୋଷଣା କରାଯାଇଛି। ଶିଖର ଧବନ, ଯଶପ୍ରୀତ ବୁମ୍ରାଙ୍କୁ ଦଳରେ ସାମିଲ କରାଯାଇଛି। ଉଭୟ ଖେଳାଳି ଶ୍ରୀଲଙ୍କା ବିପକ୍ଷ 2020 ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଖେଳିବେ। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷ 2020 ସିରିଜ୍ରେ ହିଟ୍ମ୍ୟାନ୍ ରୋହିତ ଶର୍ମା ଓ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷ 2020 ସିରିଜ୍ ପାଇଁ ଭାରତୀୟ ଦଳ ବିରାଟ କୋହଲି, ଶିଖର ଧବନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ରିଷଭ ପନ୍ଥ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଯଶପ୍ରୀତ ବୁମ୍ରା, ନବଦୀପ ସାଇନି, ଶାରଦୁଲ ଠାକୁର, ମନୀଷ ପାଣ୍ଡେ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ। 26
ବନ୍ଦର ପ୍ରତିଷ୍ଠା ଦିବସ ଉପଲକ୍ଷେ 3ରେ ପାରାଦ୍ୱୀପ ମାରାଥନ୍। ପ୍ରତିବର୍ଷ ପରି ଜାନୁଆରୀ 3 ତାରିଖ ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ଦିବସ ଉପଲକ୍ଷେ ପାରାଦ୍ୱୀପ ବନ୍ଦର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଉଛି ପାରାଦ୍ୱୀପ ମାରାଥନ୍ 2020। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଜାନୁଆରୀ 3 ତାରିଖ ଦିନ ସକାଳ 8ଟାରେ ବନ୍ଦର 5 ନମ୍ବର ଫାଟକ ନିକଟରୁ ଆରମ୍ଭ ହୋଇ 14 କିଲୋମିଟର ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମଠାରେ ସମାପ୍ତ ହେବ। ଏଥିରେ ଅଂଶଗ୍ରହଣ କରିବା ପାଇଁ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ଓ 40ରୁ କମ୍ ବର୍ଷ ଧାର୍ଯ୍ୟ କରାଯାଇଛି ଏବଂ ସରକାରୀ ଚିକିତ୍ସା ଅଧିକାରୀ ବା ବନ୍ଦର ଚିକିତ୍ସା ଅଧିକାରୀଙ୍କଠାରୁ ସୁସ୍ଥତା ପ୍ରମାଣପତ୍ର ଆବଶ୍ୟକ। ସମସ୍ତ ପୁରୁଷ ଓ ମହିଳା ପ୍ରତିଯୋଗୀଙ୍କୁ ଏହି ମାରାଥନରେ ଅଂଶଗ୍ରହଣ କରିବା ପାଇଁ ଯଥାକ୍ରମେ 50 ଓ 30 ଟଙ୍କା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 14,000 ଟଙ୍କା, ଦ୍ୱିତୀୟ ପାଇଁ 10,500 ଟଙ୍କା ଏବଂ ତୃତୀୟ ପାଇଁ 7,000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 27, କିସ୍ରେ ହେବ ରଗ୍ବି ହାଇ ପରଫର୍ମାନ୍ସ ସେଣ୍ଟର। କିସ୍ରେ ରଗ୍ବି ହାଇ ପରଫର୍ମାନ୍ସ ସେଣ୍ଟର ହେବ, ଏନେଇ କିସ୍ ଓ କିଟ୍ ଓ ଭାରତୀୟ ରଗ୍ବି ଫୁଟବଲ ମହାସଂଘ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଲୋକସଭା ଭବନରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିରେ ଇର୍ଫୁ ସଭାପତି ମହେଶ ମଥାଇ ଓ କିଟ୍ ଓ କିସ୍ ପକ୍ଷରୁ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା ଅନୁସାରେ ଇର୍ଫୁ ଓ ଓଡ଼ିଶା ରଗ୍ବି ଫୁଟବଲ ସଂଘ ଯେଭଳି ବିଭିନ୍ନ ଅନୁଷ୍ଠାନକୁ ରଗ୍ବି ଖେଳ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, କିଟ୍ ଓ କିସ୍ ମଧ୍ୟ ସେହିଭଳି ପ୍ରୋତ୍ସାହନ ଯୋଗାଇ ଦେବ। 2005 ଓଡ଼ିଶାରେ ରଗ୍ବି ଫୁଟବଲର ପ୍ରସାର କରିଆସୁଥିବାରୁ କିସ୍ ଓ କିଟ୍କୁ ଏହି ସୁଯୋଗ ଦିଆଯାଇଛି। ନମ୍ବର 28, 22 ବର୍ଷର ରେକର୍ଡ ଭାଙ୍ଗିଲେ ରୋହିତ। ଭାରତୀୟ ଓପନର ତଥା ଉପଅଧିନାୟକ ରୋହିତ ଶର୍ମା କଟକରେ 63 ରନ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିବା ଅବସରରେ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଗୋଟିଏ ବର୍ଷରେ କ୍ରିକେଟର ସମସ୍ତ ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଓପନର ହେବାର ସୌଭାଗ୍ୟ ପାଇଛନ୍ତି। ସେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ସନତ ଜୟଶ୍ରେୟଙ୍କ 22 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଜୟଶ୍ରେୟ 1997 ଦିନିକିଆ ଟେଷ୍ଟରେ ମୋଟ 2,387 ରନ୍ କରିଥିଲେ, ଏହାକୁ ଅତିକ୍ରମ କରାଇ ଯାଇଛନ୍ତି ରୋହିତ। ସେ ଚଳିତ ବର୍ଷ ଏପର୍ଯ୍ୟନ୍ତ 2,442 ରନ୍ କରିଛନ୍ତି। ନମ୍ବର 29, ଜାତୀୟ ସବ୍ଜୁନିୟର ବ୍ୟାଡମିଣ୍ଟନ, ଶ୍ୱେତପର୍ଣ୍ଣା ମିକ୍ସ ଡବଲ୍ସ ଚାମ୍ପିଅନ୍। ସ୍ଥାନୀୟ ଇଷ୍ଟକୋଟ ରେଲୱେ ଇଣ୍ଡୋର ଷ୍ଟାଡିୟମରେ ୟୁନେକ୍ସ ସନ୍ରାଇଜର୍ସ 33ତମ ଜାତୀୟ ସବ୍ଜୁନିୟର ବ୍ୟାଡମିଣ୍ଟନ ଚମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ତାମିଲନାଡ଼ୁ, ରାଜସ୍ଥାନ, ହରିୟାଣା ଭିନ୍ନ ଭିନ୍ନ ବର୍ଗରେ ଏକାଧିକ ସ୍ୱର୍ଣ୍ଣପଦକ ହାସଲ କରିଥିବା ବେଳେ ଶ୍ୱେତପର୍ଣ୍ଣା ପଣ୍ଡା 15 ବର୍ଷରୁ କମ୍ ମିକ୍ସ ଡବଲ୍ସ ଇଭେଣ୍ଟରେ ସ୍ୱର୍ଣ୍ଣପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ମୋଟ 10ଟି ସ୍ୱର୍ଣ୍ଣପଦକ ମଧ୍ୟରୁ ତାମିଲନାଡ଼ୁ, ରାଜସ୍ଥାନ, ହରିୟାଣାର ଖେଳାଳିମାନେ 6ଟି ସ୍ୱର୍ଣ୍ଣ ଜିତିଛନ୍ତି। ତାମିଲନାଡ଼ୁ 17 ବର୍ଷରୁ କମ୍ ବାଳକ ସିଙ୍ଗଲ୍ସ ଓ 15 ବର୍ଷରୁ କମ୍ ବାଳକ ଡବଲ୍ସ ମ୍ୟାଚ୍ରେ 2ଟି ସ୍ୱର୍ଣ୍ଣପଦକ ଜିତିବା ସହ ଗୋଟିଏ ରୌପ୍ୟ ପଦକ ମଧ୍ୟ ହାସଲ କରିଛି। ନମ୍ବର 30, ଇଣ୍ଡିଆନ୍ ସୁପର ଲିଗ୍, ଓଡ଼ିଶା ଏଫ୍ସିର ବୃହତ୍ ପରାଜୟ। ଚଳିତ ଇଣ୍ଡିଆନ୍ ସୁପର ଲିଗ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ଏଫ୍ସି ପରାସ୍ତ ହୋଇଛି। ସ୍ଥାନୀୟ ଜବାହରଲାଲ ନେହେରୁ ଷ୍ଟାଡିୟମରେ ରବିବାର ଘରୋଇ ଏଫ୍ସି ଗୋଆ ଦଳ 3-0 ଓଡ଼ିଶାକୁ ହରାଇଛି। ଏଥିସହିତ ଗୋଆ 9ଟି ମ୍ୟାଚ୍ ଖେଳି 5 ବିଜୟ, 3 ଡ୍ର ଓ ଗୋଟିଏ ପରାଜୟ ସହ ମୋଟ 18 ପଏଣ୍ଟ ପାଇ ତାଲିକାର ଶୀର୍ଷକୁ ଉଠିଛି। ଅନ୍ୟପଟେ ଓଡ଼ିଶା 9ଟି ମ୍ୟାଚ୍ ଖେଳି 2 ବିଜୟ, 3 ଡ୍ର ଓ 4 ପରାଜୟ ସହ ମୋଟ 9 ପଏଣ୍ଟ ପାଇ ତାଲିକାର ସପ୍ତମ ସ୍ଥାନରେ ରହିଛି। ଓଡ଼ିଶା ବି ତା'ର ପରବର୍ତ୍ତୀ ମ୍ୟାଚ୍ରେ 27 ତାରିଖ ଶୁକ୍ରବାର ଦିନ ଜାମସେଦପୁରକୁ ଭେଟିବ। ଅନ୍ୟପଟେ ଗୋଆ ତା'ର ପରବର୍ତ୍ତୀ ମ୍ୟାଚ୍ରେ 26 ତାରିଖ ଗୁରୁବାର ଚେନ୍ନାଇ ଏଫ୍ସିକୁ ଭେଟିବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।